ମା ଦୁର୍ଗାଙ୍କ ଚାରିଫୁଟ୍ ଉଚ୍ଚତାର ମୂର୍ତ୍ତି ସହ ଆବଦ୍ଧ ପୂଜା ପାଇଁ ଜାରି ହୋଇଥିବା ଗାଇଡ୍ଲାଇନ୍କୁ କଟକର ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ତୀବ୍ର ବିରୋଧ କରି ଆସୁଥିଲେ ବିରୋଧକୁ ଆଖି ଆଗ ରଖି କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଂଙ୍କ ସହ ମିଟିଂ ପାଇଁ ଆମନ୍ତ୍ରଣ କରି କହିଛନ୍ତି ଯେ ଆସନ୍ତା ଦୁଇଦିନ ମଧ୍ୟରେ ମୂର୍ତ୍ତିର ଉଚ୍ଚତା ନେଇ ନିଷ୍ପତ୍ତି ନିଆଯିବ ବୋଲି ଆଜି ଲୋକସଭା ଭବନରେ କୁହାଯାଇଛି ବର୍ତ୍ତମାନର କରୋନା ସ୍ଥିତି ଅନୁଯାୟୀ ନିଷ୍ପଭି ନିଆଯିବ ବୋଲି ବୈଠକରେ କୁହାଯାଇଛି ମାଙ୍କ ମୁର୍ମୟୀ ମୂର୍ତ୍ତିକୁ ଆବଦ୍ଧ ଭାବେ ପୂଜା କରାଯିବ ନା ଶ୍ରଦ୍ଧାଳୁମାନେ ମା'ଙ୍କ ଦର୍ଶନ ପାଇବେ ତାହା ନିଷ୍ପଭି ପରେ ଜଣାପଡ଼ିବ ଏପଟେ କୋଭିଡ୍ ଗାଇଡ୍ଲାଇନ୍ ଭିତରେ ଭକ୍ତ ଦର୍ଶନ ପାଇଁ ଅନୁମତି ମିଳୁ ବୋଲି ଶ୍ରଦ୍ଧାଳୁ ଦାବି କରିଥିବା ବେଳେ ସେମାନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସରକାରଙ୍କ ସହ ଆମେ ଏକ କରୋନା ସ୍ଥିତିକୁ ଦେଖି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ କି ନାହିଁ ତାହା ସ୍ଥିର କରାଯାଉ ବୋଲି ଦାବି ହୋଇଛି ଯଦି ସରକାର ନିୟମ କୋହଳ ନ କଲେ ଆସନ୍ତା ତେର ତାରିଖରେ କଟକ ବନ୍ଦ ନିମନ୍ତେ ବିଜେପି ପକ୍ଷରୁ ଡାକରା ଦିଆଯାଇଛି